ନୂଆପଡ଼ା ମହାବିଜୟ ପରେ ବୌଦ୍ଧ ବିଜେପିର ଉତ୍ସବ ପାଳନ। ଫୁଟିଲା ବାଣ, କର୍ମୀ ଖାଇଲେ ମିଠା। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେପିର ବିଜୟ ନୁହେଁ, ଏହା ଏକ ମହାବିଜୟ ସୃଷ୍ଟି ହୋଇଛି। ଏହି ବିଜୟକୁ ନେଇ ସାରା ରାଜ୍ୟରେ ଏକ ଉତ୍ସବ ମାହୋଲ ଦେଖାଯାଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଜେପି ପାର୍ଟି ଅଫିସରେ କର୍ମୀଙ୍କ ଖୁସି ଲହରୀ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପାର୍ଟି ଅଫିସରୁ ବାହାରି ବାଣ ଫୁଟାଇ, ବାଜା ବଜାଇ ସହର ପରିକ୍ରମା କରିବା ସହ କର୍ମୀମାନେ ପରସ୍ପର ସହ ମିଠା ଖୁଆଇଥିଲେ। ପରେ ଗାନ୍ଧୀ ଛକ ନିକଟରେ କର୍ମୀଙ୍କ ନାଚ ଗୀତ ସହ ମୋଦି ସରକାରଙ୍କ ନେତୃତ୍ୱ ଓ ମୋହନ ମାଝୀଙ୍କ ବିକାଶ ଧାରାକୁ ନୂଆପଡ଼ାବାସୀ ବିଶ୍ୱାସ କରିଛନ୍ତି ବୋଲି ଉପସ୍ଥିତ ନେତାମାନେ ମତ ରଖିଥିଲେ। ଶୋଭାଯାତ୍ରାରେ ବୌଦ୍ଧ ବ୍ଲକ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପରିଷଦ ପ୍ରାର୍ଥୀ ଯୁବ ବିଜେପି ନେତା ରାକେଶ ତ୍ରିପାଠୀଙ୍କ ସମେତ ବହୁ ବିଜେପି ନେତା କର୍ମୀ ଉପସ୍ଥିତ ଥିଲେ।